ଦେଖିବାକୁ ମିଳିଛି ଏକ ପ୍ରାଚୀନ ମନ୍ଦିରର ଅଗ୍ରଭାଗ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନିକଟରେ ବାଲୁକେଶ୍ୱର ଘାଟ ନଦୀ ବନ୍ଧରେ ଛିଡ଼ା ହେଲେ ଏହି ମନ୍ଦିରର ଅଗ୍ରଭାଗ ଦେଖାଯାଉଛି। ଗତ କିଛି ଦିନ ହେଲା ଏହି ମନ୍ଦିରର ଅଗ୍ରଭାଗ ଦେଖିବାକୁ ମିଳିଛି। ହେଲେ ଏହାକୁ ନେଇ କୌଣସି ଐତିହାସିକ ତଥ୍ୟ ନଥିବାରୁ ଗବେଷଣା କରିବାକୁ ଦାବି ହେଉଛି। ଏହା ଉପରେ ଗବେଷଣା କଲେ ଅଧିକ ତଥ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ତେବେ ଏହା ଗୋପୀନାଥ ମନ୍ଦିର ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ମନ୍ଦିରଟି ପାଣି ଭିତରେ ଢଳି ରହିଥିବା ଦେଖିବାକୁ ମିଳିଛି।